ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ୍‌ଲାଇନ୍ସ। ଆଜି ରାଜ୍ୟ କ୍ୟାବିନେଟ୍ 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିଲା ମୋହର। ମ୍ୟାଟ୍ରିକ୍ ସମେଟି ପରୀକ୍ଷା ଦେବାକୁ ଯିବାବେଳେ ଦୁର୍ଘଟଣା, ଅଟୋ ଓଲଟି 3 ଛାତ୍ର ଗୁରୁତର, 5 ଆହତ ବଲାଙ୍ଗୀର। ଆନ୍ଦୋଳନରେ ସାମିଲ ହେବାକୁ ଭୁବନେଶ୍ୱର ଯାଉଥିଲେ ଶିକ୍ଷକ, ବାଟରେ ଚାଲିଗଲା ଜୀବନ ନୟାଗଡ଼। ପୁଲୱାମା ଆକ୍ରମଣ ଘଟଣାରେ 5 ଆତଙ୍କବାଦୀକୁ ଆଜୀବନ ଜେଲ୍ ପଠାଇଥିବା ପଛରେ ଓଡ଼ିଶା ଆଇପିଏସ୍ ଅଧିକାରୀଙ୍କ ହାତ। ବହୁ ରିଭିକାଙ୍କୁ ଭୋଟ୍ ନ ଦେବାକୁ ଜନସାଧାରଣଙ୍କୁ ନିବେଦନ କଲେ ଜାଡେଜାଙ୍କ ପିତା, ଗୁଜରାଟ। 24 ଭାରତୀୟ ଧୀବରଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା, କେନ୍ଦ୍ରକୁ ଚିଠି ଲେଖିଲେ ଷ୍ଟାଲିନ। ମୋଦିଙ୍କୁ ରାବଣଙ୍କ ସହ ତୁଳନା କଲେ ମଲ୍ଲିକାର୍ଜୁନ ଖାଡ଼ଗେ। ଖାଡ଼ଗେଙ୍କୁ ଘେରିଲେ ଭାଜପା, ପ୍ରଧାନମନ୍ତ୍ରୀଙ୍କୁ ନେଇ କରିଥିଲେ ଆପତ୍ତଜନକ ଟିପ୍ପଣୀ। ରାହୁଲ ଗାନ୍ଧୀ, ମହାମୃତ୍ୟୁଜୟ ମନ୍ତ୍ର ପାଠ କରିବା ଆବଶ୍ୟକ କହିଲା ବିଜେପି। ସାଧାରଣତନ୍ତ୍ର ଦିବସରେ ମୁକୁଳି ପାରନ୍ତି ନବଜିତ ସିଂ ସିଦ୍ଧୁ। ବାହାବେଦୀରେ ୱାର୍କ ଫ୍ରମ୍ ହୋମ୍, ହାତଗଣ୍ଠି ପରିବର୍ତ୍ତେ ବର ହାତରେ ଲ୍ୟାପଟପ୍। କରୋନା ଟିକା ମୃତ୍ୟୁ ପାଇଁ ସରକାର ଦାୟୀ ନୁହନ୍ତି, ସୁପ୍ରିମକୋର୍ଟରେ ସରକାରଙ୍କ ସତ୍ୟପାଠ। ଉଗ୍ରବାଦ, ଆତଙ୍କବାଦ ଇସଲାମ ଧର୍ମ ବିରୋଧୀ କହିଲେ ଅଜିତ ଡୋଭାଲ। ଶତ୍ରୁଙ୍କ ଡ୍ରୋନ୍ ରୋକିବ ଚିଲ, ଉତ୍ତରାଖଣ୍ଡରେ ଓଲିରେ ଯୁଦ୍ଧ ଅଭ୍ୟାସ। ସାରା ଦେଶରେ ଠପ୍ ହୋଇଗଲା ଜିଓ ସର୍ଭିସ, କଲିଂ ଓ ମେସେଜ ସେବା 3 ଘଣ୍ଟା ପାଇଁ ପ୍ରଭାବିତ। ଋଷି ସୁନକ ବ୍ରିଟେନରେ ପ୍ରଧାନମନ୍ତ୍ରୀ ହେବା ପରେ ନିଜର ପ୍ରମୁଖ ସମ୍ବୋଧନରେ ଚୀନ ସରକାରଙ୍କୁ ଦର୍ପଣ ଦେଖାଇଛନ୍ତି। କାଶ୍ମୀର ଫାଇଲ୍ସ ଟିପ୍ପଣୀକୁ ନିଜକୁ ଦୂରେଇ ନେଲେ ଜୋରି ବୋର୍ଡ଼ସ୍, ସଦସ୍ୟ କହିଲେ ଏହା ନଦାବଙ୍କ ନିଜସ୍ୱ ମନ୍ତବ୍ୟ। ଏଣିକି ସପ୍ତାହକୁ କେବଳ 4 ଦିନ କାମ, ନିଷ୍ପତ୍ତି ନେଲେ 100 କମ୍ପାନୀ ଇଂଲଣ୍ଡ ଲଣ୍ଡନ। ବାଘ ଭିଡ଼ିଓ ସେୟାର କରି ଫସିଲେ ରବିନା ଟଣ୍ଡନ, ନିୟମ ଭାଙ୍ଗିଥିବାରୁ ଅଭିନେତ୍ରୀଙ୍କ ବିରୁଦ୍ଧରେ ହେବ ତଦନ୍ତ। T20 ଦଳରୁ ଭାରତୀୟ ଦଳର ବରିଷ୍ଠ ଖେଳାଳିଙ୍କୁ ଛୁଟି, ଦିନିକିଆ ଏବଂ ଟେଷ୍ଟ ଉପରେ କରିବେ ଫୋକସ୍।